ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ଉଠିଗଲି। ଆଜି ଯେହେତୁ ରବିବାର ଥିଲା, ତ ଜଲ୍ଦି ଜଲ୍ଦି କାମ ବି ସାରିଦେଲି। କାମ ସରିଗଲା ପରେ ଭାବିଲି ଆଜି କ'ଣ ରୋଷେଇ କରିବି। ରବିବାର ମାନେ ତ ନନଭେଜ୍ ବାର, ତ ନନଭେଜ୍ ତ ନହେଲେ ତ ଭାତ ତ ଯିବନି। ତ ଭାବିଲି ଆଜି କ'ଣ କରିବି? ତ ଭାବିଲି ପୋଇ ଆଳୁ ଭଜା କରିଦେବି, ସୋରିଷ ମସଲା ଦେଇକି ଟିକେ। ପୋଇ ଆଳୁ ଭଜା ବହୁତ ଦିନ ଖିଆ ହେଇନି। ତ ତା ସାଙ୍ଗରେ ଆଜି ଶୁଖୁଆ, ପଥର ମୁଣ୍ଡି ଶୁଖୁଆ। ତ ମୁଁ ଭାବିଲି ଆଜି ମୁଁ ତାକୁ ସବୁଦିନ ଭାଜିକି କରି ଖାଉଛି, ତ ଆଜି ମୁଁ ତାକୁ ତରକାରୀ କରିକି ଖାଇବି। ତରକାରୀ କାହାକୁ ପସନ୍ଦ? ମୋତେ ତ ବହୁତ ହି ପସନ୍ଦ। ଜଣ ଜଣଙ୍କୁ ଶୁଖୁଆ ବି ପସନ୍ଦ ନଥାଏ, କିନ୍ତୁ ମୋତେ ତ ଶୁଖୁଆ ବହୁତ ହି ପସନ୍ଦ ମାଛ ଅପେକ୍ଷା। ତ ମୁଁ ଭାବିଲି ଆଜି ଶୁଖୁଆକୁ ତରକାରୀ କରିକି ଖାଇବି। ତ ତାକୁ ମୁଁ ଭଲ ଭାବରେ ଭାଜି, ତା ବାସ୍ନା ତ ଭାଜୁ ଭାଜୁ ତା ବାସ୍ନା ପୁରା ରୁମ୍ ସାରା ଖେଳିଗଲା। ଯାହା ବି ହଉ, ମୋ ତରକାରୀ ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ଏତେ ସୁନ୍ଦର ଦେଖାହେଉଛି ନା, ତାକୁ ଦେଖିକି ମାନେ ପାଟିରୁ ଲାଳ ଗଡୁଛି। ସକାଳୁ ଯେହେତୁ କିଛି ଖିଆ ହେଇନଥିଲା, ପେଟରେ ମୂଷା ଦୌଡ଼ୁଥିଲା। ତ ତରକାରୀ ଯେତେବେଳେ ରେଡ଼ି ହେଇଗଲା, ତ ଆଉ କ'ଣ ଭୋକ କ'ଣ ସମ୍ଭାଳି ପାରେ ମୁଁ? ତ ଜଲ୍ଦି ଜଲ୍ଦି ମୁଁ ବାଢ଼ି ଦେଲି। ଭାଇ ଭଉଣୀ ଦୁଇ ଜଣ ବସିଗଲୁ। ତା ସାଙ୍ଗରେ ଲଙ୍କା ଆଚାର ଓ ଖାଇବାଟା ପୁରା